ଓଡ଼ିଶାର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଶୁଭଲଗ୍ନ। ଆସନ୍ତା 11 ତାରିଖ ସକାଳ 10:15-25 ଯାଏଁ ହେଉଛି ଶୁଭଲଗ୍ନ। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ପକ୍ଷରୁ ଲଗ୍ନ ସ୍ଥିର କରାଯାଇଛି। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ରକୁ ନେଇ ବାହାରିଥାଏ ଶୁଭଲଗ୍ନ। ଆସନ୍ତା 11 ତାରିଖ ଶନିବାର ତୁଳା ଲଗ୍ନରେ 10:15-10:25 ମଧ୍ୟରେ ନବାନ୍ନ ଲାଗିହେବ। ପ୍ରଥମେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗିହେବ। ବ୍ରହ୍ମ ମଣ୍ଡପ ପଣ୍ଡିତ ମହାସଂଘ ପକ୍ଷରୁ ଏହି ଶୁଭଲଗ୍ନକୁ ଧାର୍ଯ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମଳୟ ଭୋଇ ରହିଛନ୍ତି। ମଳୟ, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ସମସ୍ତଙ୍କର ଅପେକ୍ଷା ଥିଲା କି ନୂଆଖାଇ ପାଇଁ, ଖାସ କରି ପଶ୍ଚିମ ଓଡ଼ିଶାରେ ଯେହେତୁ ଏଇଟା ଗଣପର୍ବ, ପଶ୍ଚିମ ଓଡ଼ିଶାବାସୀଙ୍କର ନଜର ରହିଥିଲା କି ଶୁଭଲଗ୍ନ କେତେବେଳେ ବାହାରିବ, କାରଣ ମା ସମଲେଶ୍ୱରୀଙ୍କ ପାଖରେ ସେମାନେ ନବାନ ଲାଗି କରିବେ। ତେଣୁ ଯେଉଁ ବ୍ରହ୍ମପୁରା ପଣ୍ଡିତ ସଭା ରହିଛନ୍ତି ବା ପଣ୍ଡିତ ମଣ୍ଡଳୀ ରହିଛନ୍ତି, ସେମାନେ ଏଇ ଶୁଭଲଗ୍ନକୁ ବାହାର କରିଛନ୍ତି। ସମୟ କେତେ ରହିଛି, ନବାନ କେତେବେଳେ ଲାଗି କରାଯିବ, ସେଥିପାଇଁ କ'ଣ ସବୁ ବିଧି ବ୍ୟବସ୍ଥା କରାଯାଇଛି? ନିଶ୍ଚିତ ପକ୍ଷେ ନୀଲିମା, ଦେଖନ୍ତୁ ଆସନ୍ତା 11 ତାରିଖ ଶନିବାର ଦିନ ନବାନ୍ନ ଲାଗି ହେବ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସମ୍ବଲପୁରର ବ୍ରହ୍ମପୁରା ମନ୍ଦିର ପ୍ରାଙ୍ଗଣରେ ବ୍ରହ୍ମ ମହାପଣ୍ଡିତ ସଂଘ ପକ୍ଷରୁ ଲଗ୍ନ ଧାର୍ଯ୍ୟ କରାଯାଇଥିଲା। ସେ ଯାହା ଯେଉଁ ଅଛନ୍ତି ବ୍ରହ୍ମ ପଣ୍ଡିତ ମହାସଂଘ ଯେଉଁ ପଣ୍ଡିତ ଅଛନ୍ତି, ତାଙ୍କର ପ୍ରତୀକ୍ଷା ରଖିବା, ଆଜି ଲଗ୍ନ ଧାର୍ଯ୍ୟ କରାଗଲା ନୂଆ ନବାନ୍ନ ପାଇଁ। କେତେବେଳେ ସମୟ ବାହାରିଲା, କେମିତି ଆପଣ ଲଗ୍ନ ଧାର୍ଯ୍ୟ? ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଠାରେ ନୂଆଖାଇ ଭୋଗ ଲଗାବାର୍ ଲାଗି ଆଜି ଦିନ ସମୟ ଧାର୍ଯ୍ୟ କରାହେଇଛେ। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଆହ୍ୱାନ ଥି ଆଜି ପଣ୍ଡିତ ମହାସଭା ଇନ ବସିଥିଲା। ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ସଭ୍ୟମାନେ ଇନ ଉପସ୍ଥିତ ଥାଇକରି ଆଲୋଚନା କଲା ପରେ ଆଗାମୀ ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ ଇଂରାଜୀ ତାରିଖ 11 ସେପ୍ଟେମ୍ବର 2019 ଶନିବାର ଦିନ ସକାଳ 10:15-10:25 ଭିତରେ ତୁଲା ଲଗ୍ନ ଥି ମିଥୁନ ନବାଂଶ ଥି ମା ସମଲେଶ୍ୱରୀଙ୍କ ଠାନେ ନୂଆଖାଇ ଭୋଗ ଲାଗବା ବୋଲି ପଣ୍ଡିତମାନେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଇଛନ୍। କେମିତି କରି ଲଗ୍ନ ବାହାର କଲେ, ଦେଖୁଛୁ ଅନେକ ପଣ୍ଡିତ ଥିଲେ, ବିଜ୍ଞାନମାନେ ଥିଲେ, ଲଗ୍ନ କେମିତି ବାହାର କଲେ? ଏକସତ୍ ବିପ୍ରା ବହୁଧା ବନନ୍ତି ନ୍ୟାୟରେ ପ୍ରତ୍ୟେକ ସଭାରେ ପ୍ରତ୍ୟେକ ଆଲୋଚନାରେ ସମସ୍ତେ ନିଜର ନିଜର ମତ ପ୍ରଦାନ କରିଥାନ୍ତି। ସେ ମତକୁ ଗ୍ରହଣ କଲାପରେ, ସେ ମତର ନିଷ୍କର୍ଷ ବାହାର କଲାପରେ ଯାଇକରି ଲଗ୍ନ ସମୟକୁ ନିଷ୍ପତ୍ତି ନିଆଯାଏ ପଣ୍ଡିତ ସଭାରେ। ଓକେ, ଦେଖୁଥିଲେ ନୀଲିମା ପ୍ରତୀକ୍ଷା ରଖୁଥିଲା ଯେଥିରେ ବ୍ରହ୍ମପୁରା ପଣ୍ଡିତ ମହାସଂଘ ପକ୍ଷରୁ ଯେଉଁଭଳି ଭାବେ ଲଗ୍ନ ଧାର୍ଯ୍ୟ କରାଯାଇଛି, ଆସନ୍ତା 11 ତାରିଖ ଦିନ ସକାଳ 10:15-10:25 ମଧ୍ୟରେ ପ୍ରଥମେ ମା ସମଲେଶ୍ୱରୀ ତାଙ୍କ ପାଖରେ ନବାନ ଲାଗିହେବ। ପରବର୍ତ୍ତୀ ସମୟରେ ସାରା ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଖୁସିରେ ଖେଳିଛି, କାହିଁକି ନା ବିଗତ ଗୋଟିଏ ବର୍ଷ ହେଲା ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଜାଣିଥିବେ ଯେ ନୂଆଖାଇକୁ ଗତ ବର୍ଷ ଯଦି ଆମେ ଦେଖିବା, କରୋନା ପାଇଁ ମନ୍ଦିରକୁ ଶ୍ରଦ୍ଧାଳୁ ଯାଇପାରିନଥିଲେ, ଏବଂ ମାନେ ମନ୍ଦିର ତ ଯାଇପାରିନଥିଲେ କିନ୍ତୁ ମାନେ ଦର୍ଶନ ବି ସେମାନେ ଲାଭ କରିନଥିଲେ। ତ ଚଳିତ ବର୍ଷ ଯେହେତୁ ଟିକେ କଟକଣା କୋହଳ ବି ହେଲାଣି, ମନ୍ଦିରକୁ ଯିବା ପାଇଁ ମଧ୍ୟ ଅନୁମତି ମିଳିଲାଣି, ତ ଏଇ ଯେଉଁ ଆସୁଛି ନୂଆଖାଇ ଆସୁଛି, ତ ସେଦିନ ମନ୍ଦିରକୁ ଆଲାଉ ଅଛି କି ଶ୍ରଦ୍ଧାଳୁଙ୍କୁ, ସେମାନେ ଯେ ମାଆଙ୍କର ଦର୍ଶନ କରିପାରିବେ କି? ମନ୍ଦିର ପ୍ରଶାସନ ତରଫରୁ ଏ ନେଇ କିଛି ସ୍ପଷ୍ଟୋକ୍ତି ଏପର୍ଯ୍ୟନ୍ତ ଆସିଲାଣି ନା ପରବର୍ତ୍ତୀ ମୁହୂର୍ତ୍ତରେ ଏ ନେଇ କୌଣସି ଆଲୋଚନା କରାଯିବ, ତାପରେ ବିଜ୍ଞପ୍ତି ପ୍ରକାଶ କରାଯିବ? ଦେଖନ୍ତୁ ନୀଲିମା, ଯେତିକି ବର୍ତ୍ତମାନ ସମୟରେ ଆଜି ଯେହେତୁ ଲଗ୍ନ ଧାର୍ଯ୍ୟ ହୋଇସାରିଛି, ନବାନ୍ନ ଲଗ୍ନ, ତ ଏଇ ନେଇକି ମଧ୍ୟ ଆମେ ଦେଖିଥିଲୁ ଗତ ବର୍ଷ ମଧ୍ୟ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ନବାନ୍ନ ଦିନରେ ଭକ୍ତଙ୍କୁ କୋଭିଡ୍ କଟକଣା ମାନିକି ଗତ ବର୍ଷ ଦର୍ଶନ କରିଥିଲେ। ଏ ବର୍ଷ ମଧ୍ୟ ବହୁତ ହୁଏ ସେଭଳି କୌଣସି ନିଷ୍ପତ୍ତି ନେଇପାରନ୍ତି, କାହିଁକି ନା ଆଜି ଯେହେତୁ ଲଗ୍ନ ନିର୍ଦ୍ଧାରିଛି, ଖୁବ୍ କମ୍ ଦିନ ଭିତରେ, ଦିନେ ଦିନ ଭିତରେ ମଧ୍ୟ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଗୋଟେ କୋଭିଡ୍ ଗାଇଡ୍ଲାଇନ୍ କ'ଣ ପାଳନ କରିକି ମନ୍ଦିର ଭକ୍ତ ଦର୍ଶନ କରିବେ ସେ ନେଇକି ମଧ୍ୟ ସ୍ପଷ୍ଟ କରାଯିବ। କିନ୍ତୁ ଯେତିକି ଆମେ ଦେଖିଛୁ ଯେ ସମଲେଶ ଯେତେବେଳେ ନବାନ୍ନ ଲାଗିଥାଏ ବା ଯେଉଁଦିନ ନୂଆ ଖାଇଥାଏ, ସେଦିନ ସମସ୍ତଙ୍କ ମନରେ, ପଶ୍ଚିମ ଓଡ଼ିଶାବାସୀଙ୍କର ମନରେ ଥାଏ ଯେ ଗୋଟେ ଭାବନା ଥାଏ, ପ୍ରଥମେ ମାଆଙ୍କୁ ଦର୍ଶନ କରିବେ। ଅପେକ୍ଷା ରହିଥିଲା ବର୍ଷକୁ ଥରେ ଆସିଥାଏ ନୂଆଖାଇ, ପଶ୍ଚିମ ଓଡ଼ିଶାବାସୀଙ୍କର ଏଇଟା ହେଉଛି ଗଣପର୍ବ, ଯିଏ ଯେଉଁଠି ବି ଥାଆନ୍ତୁ, ଯେତେ ଦୂରରେ ଥାଆନ୍ତୁ, ସମସ୍ତେ ଗୋଟିଏ ଦିନ ଏକାଠି ହୁଅନ୍ତି। ମାଆଙ୍କ ପାଖରେ ତ ନବାନ୍ନ ଲାଗି ହୋଇଥାଏ, ତା ସହିତ ମଧ୍ୟ ଘରେ ଯାହା ରହିଥାଏ ବଡ଼ମାନଙ୍କ ଆଶୀର୍ବାଦ ନେଇଥାନ୍ତି, ଏକ ପ୍ରକାର ଭେଟଘାଟ ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ତେଣୁ ମାଆଙ୍କର ଏଇ ଲଗ୍ନ ଅନୁଯାୟୀ, ତାଙ୍କର ରାଶି ନକ୍ଷତ୍ର ଅନୁଯାୟୀ ଏ ଲଗ୍ନକୁ ଧାର୍ଯ୍ୟ କରାଯାଇଛି। ଆସନ୍ତା 11 ତାରିଖ, ମାନେ ସେପ୍ଟେମ୍ବର 11 ତାରିଖ 10:15-10:25 ମଧ୍ୟରେ ନବାନ୍ନ ଲାଗିହେବ ବୋଲି ଯାହା ସୂଚନା ରହିଛି। ଧନ୍ୟବାଦ ମଳୟ, ରହିଥିଲା ପ୍ରତିନିଧି ମଳୟ ଭୋଇ।